ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆମେ କେଉଁ ବିଷୟରେ କହିବାକୁ ଯାଉଛେ, କେଉଁ ବିଷୟରେ ଆଲୋଚନା କରିବା। ଆଜି ଆମେ ଆଲୋଚନା କରିବା ଏକ ଫ୍ରି ସ୍କିମ୍ ବିଷୟରେ, ଯାହାର ନାଁ ହେଉଛି ଆୟୁଷ୍ମାନ ଭାରତ। ଯେଉଁ ସ୍କିମ୍ ପାଇଁ ଆମର ଅପେକ୍ଷା ଥିଲା କେବେ ଓଡ଼ିଶାରେ ଲାଗୁ ହେବ, ତାହା ପୂରଣ ହେଇଛି। ଗତକାଲି ଜାନୁଆରୀ 13 ତାରିଖ 2025 ଓ ଏଇ ବାବଦରେ, ଏଇ ଯେଉଁ ସ୍କିମ୍ ବାବଦରେ ଯେଉଁ ଆମର ଥିଲା ସ୍ୱାକ୍ଷର କରିବା ପାଇଁ, ଆମର କ'ଣ ସ୍ୱାକ୍ଷର? ଚୁକ୍ତିନାମା ସ୍ୱାକ୍ଷର। ଦେଖନ୍ତୁ, ଚୁକ୍ତିନାମା ସ୍ୱାକ୍ଷର ଆପଣମାନେ ଦେଖୁଛନ୍ତି। ଆୟୁଷ୍ମାନ ଭାରତର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର 13 ଜାନୁଆରୀରେ ସ୍ୱାକ୍ଷର ସରିଛି। ବର୍ତ୍ତମାନ ଆମ ଓଡ଼ିଶାରେ ସେଇ ସ୍କିମ୍ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ୱାକ୍ଷର ହେଇଛି, ତାର ଫୁଲ୍ ଡିଟେଲ୍ସ ଯେତେବେଳେ ଆସିବ, ତାର ଯେତେବେଳେ ଆମେ ତାର ଆପ୍ଲାଏ ଆମେ କେମିତି କରିବା, କେବେଠାରୁ କରିବା, କେଉଁମାନେ କରିପାରିବେ, ଯାହା ଆମକୁ ଇନଫର୍ମେସନ୍ ମିଳିଛି, ଏଥିରେ ଯେତିକି ଲୋକ ରହିବେ, ମ୍ୟାକ୍ସିମମ୍ ଆମେ ସମସ୍ତଙ୍କ ସୁବିଧା ପାଇପାରିବା ଏବଂ 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରହିବ। ସେଇଥିରେ ବହୁତ ଲୋକ ସାମିଲ ହେବେ ଏବଂ ସାଧାରଣ ଲୋକ ବି ହେବେ। କିନ୍ତୁ ଯେଉଁଟା ନିୟମ ରହିବ, ଧରାଯାଉ କିଏ ଚାକିରି କରିଛି, ଚାକିରି କରିନି, କି କେଉଁମାନେ କରିପାରିବେ, ନ କରିପାରିବେ, କିନ୍ତୁ 70 ବର୍ଷରୁ ବୋଧେ ସମସ୍ତଙ୍କୁ ଆଲାଉ କରାଯିବ, ଯାହା ମୁଖ୍ୟମନ୍ତ୍ରୀଙ୍କ ଭାଷଣରେ ସେ କହିଛନ୍ତି। କିନ୍ତୁ ସେଇଟା ଖୁବ୍ ଶୀଘ୍ର ହେବାକୁ ଯାଉଛି। ଯାହାର ଆପଣଙ୍କୁ ଦେଖେଇଲି, MOU ସ୍ୱାକ୍ଷର ସରିଛି, ଓଡ଼ିଶାରେ ଜଲ୍ଦି ଲାଗୁ ହେବ। କେମିତି ଆପ୍ଲାଏ ହେବ, କେବେଠାରୁ ହେବ, କ'ଣ କ୍ରାଇଟେରିଆ ରହିବ, ତାର ଯେତେବେଳେ ଫୁଲ୍ ଡିଟେଲ୍ସ ଆସିବ, ମୁଁ ଆପଣମାନଙ୍କୁ ସେୟାର କରିଦେବି। କିନ୍ତୁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ସହିତ ଲାଗି ରହିଲେ ଆମ ଯେକୌଣସି ଭିଡ଼ିଓ ଆସିବ, ଇନଫର୍ମେସନ୍ ଆସିବ, ଆମେ ଆପଣଙ୍କୁ ସେୟାର କରିଦେବୁ। Thank you.